ହାତୁଡ଼ି ଆଉ ନିହଣ ଚଳେଇ ପରିବାର ଚଳାନ୍ତି। ଏବେ କିନ୍ତୁ ସେମାନଙ୍କର ନିହଣ ନିରବି ଯାଇଛି, ଯୋଉଟା ଆମର ହକ ବିଭିନ୍ନ ପ୍ରକାର କମ୍ପାନୀକୁ ଦିଆଯାଉଛି, ସେଇ କାରିଗର ଆଜି କାଙ୍ଗାଳ। ଏବଂ ଏମାନେ ତ ଖାଲି ନିଜେ ସ୍ୱାବଲମ୍ବୀ ନୁହନ୍ତି, ଆମ କଳା ସଂସ୍କୃତି ବଞ୍ଚେଇ ଆସିଛନ୍ତି। କିଛି ଅଫିସର ଏ ରାଜ୍ୟର ଖଣି ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି, ତେଣୁ ସରକାର ଆକୁ ଚିନ୍ତା କରିବା ଦରକାର। ଆମେ ଗୁଳି ମୁହଁରେ ଛିଡ଼ା ହବୁ, କିନ୍ତୁ କେବେ ପଛଘୁଞ୍ଚା ଦେବୁ ନାହିଁ। ହାତୁଡ଼ି ନିହଣର ଦୁଃଖ ଖୋର୍ଦ୍ଧା ନରଣଗଡ଼ରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8:00।